ଭାରତର ଆତ୍ମସମର୍ପଣ, ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିୟନ। ଶେଷ ଦିନରେ ଭାରତକୁ 90 ଓଭରରେ 180 ରନ୍ ଆବଶ୍ୟକ ଥିଲା। ହାତରେ ଥିଲା 7 ୱିକେଟ। କ୍ରିଜରେ ଥିଲେ ଚତୁର୍ଥ ଦିନ ଦୃଢ଼ ବ୍ୟାଟିଂ କରିଥିବା ବିରାଟ କୋହଲି ଓ ଅଜିଙ୍କ୍ୟ ରାହାଣେ, କିନ୍ତୁ ବୋଲରଙ୍କ ଏକ ବୋଲ୍ରେ ବିରାଟ କୋହଲି କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ଭାରତର ବ୍ୟାଟିଂ ଲାଇନ୍ ଅପ୍ ତାସ୍ ଘର ଭରି ଭୁଷୁଡ଼ି ଯାଇଥିଲା। 209 ରନ୍ର ବିଶାଳ ବିଜୟ ସହ ଅଷ୍ଟ୍ରେଲିଆ ପ୍ରଥମ ଥର ଟ୍ରଫି ହାସଲ କରିନେଇଥିଲା। ପ୍ରଥମ ଇନିଂସରେ 163 ରନ୍ କରିଥିବା ଟ୍ରାଭିସ୍ ହେଡ୍ଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଥିଲା। ଟେଷ୍ଟ ଚାମ୍ପିୟନସିପ୍ରେ ଭାରତ କ୍ରମାଗତ ଦୁଇଥର ଫାଇନାଲରେ ପ୍ରବେଶ କରିଥିବା ବେଳେ କ୍ରମାଗତ ରନର୍ସ ଅପ୍ରେ ସନ୍ତୁଷ୍ଟ ରହିବାକୁ ପଡ଼ିଛି। ଟେନିସ୍ ଇତିହାସରେ ସର୍ବାଧିକ 23ଟି ଗ୍ରାଣ୍ଡସ୍ଲାମ୍ ପୁରୁଷ ଏକକ ଜିତିଛନ୍ତି ସର୍ବିଆର ନୋଭାକ୍ ଜୋକୋଭିକ୍। ଗତକାଲି ଫ୍ରେଞ୍ଚ ଓପନ୍ ଟାଇଟଲ୍ ଜିତି ସେହି ଇତିହାସ ରଚିଛନ୍ତି। ଗତକାଲି ଫାଇନାଲ୍ ମୁକାବିଲାରେ ନୋଭାକ୍ 7-6, 6-3, 7-5 ଗୋଲ୍ରେ କାସ୍ପର ରୁଡ୍କୁ ପରାସ୍ତ କରିଥିଲେ। ଏହାସହ ସେ ରାଫେଲ ନାଦାଲଙ୍କ ରେକର୍ଡକୁ ଭାଙ୍ଗି ଦେଇଥିଲେ। ରାଫେଲ ଏହା ପୂର୍ବରୁ ମୋଟ 22 ଥର ଗ୍ରାଣ୍ଡସ୍ଲାମ୍ ଜିତି ପ୍ରଥମ ସ୍ଥାନରେ ରହିଥିଲେ। ୟୁନିଅନ୍ ଅଫ୍ ୟୁରୋପିଆନ୍ ଫୁଟବଲ୍ ଆସୋସିଏସନ୍ ଚାମ୍ପିୟନ୍ସ ଲିଗ୍ରେ ଟାଇଟଲ୍ ହାସଲ କରିଛି ମାଞ୍ଚେଷ୍ଟର ସିଟି। ଇସ୍ତାନବୁଲରେ ଅନୁଷ୍ଠିତ ଫାଇନାଲ୍ ମୁକାବିଲାରେ 1-0 ଗୋଲ୍ରେ ଇଣ୍ଟର ମିଲାନ୍କୁ ପରାସ୍ତ କରି ଟାଇଟଲ୍ ହାତେଇଛି ମାଞ୍ଚେଷ୍ଟର। ଏହାସହ ପ୍ରଥମ ଥର ପାଇଁ ଏହି ଟାଇଟଲ୍ ହାସଲ କରିଛି ମାଞ୍ଚେଷ୍ଟର। ମାଞ୍ଚେଷ୍ଟର ପକ୍ଷରୁ ଏକମାତ୍ର ଗୋଲ୍ ସ୍ପେନିଶ୍ ରୋଡ୍ରିଗୋ ହର୍ନାଣ୍ଡେଜ୍ କାସ୍କାଣ୍ଡ କରିଥିଲେ। ମ୍ୟାଚ୍ର 68 ମିନିଟ୍ରେ କାସ୍କାଣ୍ଡ ଏହି ଗୋଲ୍ ଦେଇଥିଲେ। ମାଞ୍ଚେଷ୍ଟର ସିଟି ଏହା ପୂର୍ବରୁ 2021ରେ ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ଚେଲ୍ସିଠାରୁ ପରାସ୍ତ ହୋଇ ରନର୍ସ ଅପ୍ରେ ସନ୍ତୁଷ୍ଟ ରହିଥିଲା। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଇଣ୍ଟର କଣ୍ଟିନେଣ୍ଟାଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି ଭାରତ ଭାନୁଆଟୁ ମଧ୍ୟରେ ମୁକାବିଲା। ଅନ୍ୟ ଏକ ମ୍ୟାଚ୍ ଲେବାନନ୍ ଓ ମଙ୍ଗୋଲିଆ ମଧ୍ୟରେ ଖେଳାଯିବ। ଭାରତ ନିଜର ପ୍ରଥମ ମ୍ୟାଚ୍ରେ ମଙ୍ଗୋଲିଆକୁ 2-0 ଗୋଲ୍ରେ ପରାସ୍ତ କରିଥିବା ବେଳେ ଲେବାନନ୍ 3-1 ଗୋଲ୍ରେ ଭାନୁଆଟୁକୁ ପରାସ୍ତ କରିଥିଲା। ଉଭୟ ଭାରତ ଓ ଲେବାନନ୍ 3 ପଏଣ୍ଟ ହାସଲ କରିଥିଲେ ମଧ୍ୟ ଅଧିକ ଗୋଲ୍ ସ୍କୋର କରିବାରୁ ଲେବାନନ୍ ତାଲିକାର ଶୀର୍ଷରେ ରହିଛି।